ଯଦି ମୁଁ ମରିଯିବି ସ୍ୱର୍ଗରେ ପହଞ୍ଚିଯିବି ଆଉ ଭଗବାନ ଆସି ପଚାରନ୍ତି ତୋତେ ପୃଥିବୀକୁ କ'ଣ କରି ପଠାଇବି, ତ ମୁଁ ଭଗବାନଙ୍କୁ ସବୁବେଳେ କହିବି, ଲୁହ କ'ଣ ପାଇଁ ନା ତୁମ ଆଖିରୁ ଜନ୍ମ ନେବା ପାଇଁ, ଆଉ ତୁମ ଗାଲରେ ଖେଳିବା ପାଇଁ, ଆଉ ତୁମ ଓଠରେ ମରିଯିବା ପାଇଁ। ମୁଁ ଗୋଟିଏ ହାତରେ ସାରା ପୃଥିବୀକୁ ଜିତିପାରିବି ମୋର ଜାନେ ମନ, ଯେପର୍ଯ୍ୟନ୍ତ ତୁମେ ମୋ ଆର ହାତ ଧରିଥିବ। ମୋତେ ତୁମ କଥା ବହୁତ ମନେ ପଡ଼ୁଛି ଯେବେ ତୁମେ ମୋ ପାଖରେ ନଥାଅ, ଆଉ ଯେତେବେଳେ ତୁମେ ମୋ ପାଖରେ ଥାଅ ମୁଁ ଖାଲି ତୁମ କଥା ଭାବିଥାଏ, ଆଉ ଯେତେବେଳେ ତୁମ କଥା ଭାବିଥାଏ ଖାଲି ତୁମ ସାଙ୍ଗରେ ରହିବା କଥା ଭାବିଥାଏ, ଆଉ ଯେତେବେଳେ ତୁମେ ସାଙ୍ଗରେ ରହିଥାଅ ମୋତେ ଏମିତି ଲାଗିଥାଏ କି ମୋର ସବୁ ସ୍ୱପ୍ନ ପୁରା ହୋଇଗଲା। ଜାନ, ଆକାଶରେ ବହୁତ ତାରା ଅଛନ୍ତି, ଲକ୍ଷ ଲକ୍ଷ ତାରା, କିନ୍ତୁ ଯେତେବେଳେ ମୁଁ ଆକାଶକୁ ଦେଖେ ସେତେବେଳେ ତାରା ଦେଖାଯାଏନି, କେବଳ ତୁମେ ହିଁ ଦେଖାଯାଅ, ଖାଲି ତୁମେ ହିଁ ତୁମେ ଲାଗ। ମୋ ହୃଦୟର ସ୍ପନ୍ଦନ ତୁମ ନାଁରେ ଚାଲୁଛି, ଖାଲି ତୁମ ନାଁରେ, ଖାଲି ତୁମ ନାଁରେ ଚାଲୁଛି।